ତା ମାନେ ତମେ ଏମିତି କଥା କେମିତି କହିଲ? ତମେ କାହିଁକି ତାଙ୍କ ସହିତ ଯୁକ୍ତି କରୁଛ? ତମେ ଯାଅ, ବଡ ଭାଇ ଆସନ୍ତୁ, ଏହାର ବିଚାର କରିବେ। ଆକାଶ, ଆରେ ତୁ ବନ୍ଧୁ ଉପରକୁ ହାତ ଉଠଉଛୁ? ଭାଇ ତମେ ତ ଆସିଗଲଣି, ମୋର ଆଉ କିଛି କହିବାର ନାହିଁ। ତମେ ଆର ବିଚାର କର, ନା ନହେଲେ ମୁଁ ମୋ ଭଉଣୀ ଜଣେଇ ନେଇ ଘର ଛାଡ଼ି ଚାଲିଯିବି। ତମେ ତ ଆସିଲଣି, ଆର ବିଚାର କର, ନହେଲେ ମୁଁ ମୋ ଭଉଣୀ ନେଇ ଘର ଛାଡ଼ି ଚାଲିଯିବି। ଫାଇନାଲ ଡିସିସନ। ନାଇଁ, ଏ ଘରୁ କାହାର ଯିବାର ନାହିଁ। ଯଦି କାହାର ଯିବାର ଅଛି, ଆକାଶ ଆଉ ବୋହୁମା। ମୁଁ କଣ କହୁଥିଲି କି ଏ ଯାହା ତ ହବାର କଥା ହେଇଗଲା, ଏ ଘର କଥା କେମିତି ଘରେ ରହିବ ସେଇ କଥାଟା ତମେ ଚିନ୍ତା କର। ତମେ ଟିକେ ପୂର୍ବରୁ କଣ କହିଲ ତମେ ସାନ ବୋହୂମା ଏ ଘର ଛାଡ଼ି ଚାଲିଯିବେ। ତାମାନେ ତମେ କହିବାକୁ ଚାହୁଁଛ ଏ ଘରେ ସବୁ ପାପକୁ ମୋ ଆଖି ବୁଝି ଆଜି ମୋ ସ୍ୱାମୀକୁ ବିଷ ଦେଇ ଅନ୍ଧ କରିଦେଲ, କାଲି ତମେ ତାକୁ ମାରିଦେବନି, ତାର କିଛି ଗ୍ୟାରେଣ୍ଟି ଦେଇପାରିବନି। ଆଜି ମୋ ଭାଇ ସହିତ ମୁଁ ଜୟନ୍ତକୁ ନେଇ ଏ ଘରରୁ ଚାଲିଯିବି। ଭାଇ ତମେ ଟିକେ ଅପେକ୍ଷା କର, ମୁଁ ଜୟନ୍ତକୁ ନେଇ ଆସୁଛି। ତମାନେ ଟିକେ ଯିବା ଦରକାର ନାହିଁ, ମୁଁ ଆପେ ଆପେ ଆସିଯାଇଛି। ମୋ ସ୍ୱାମୀକୁ ତୁ ଛୁଇଁ ପାରିବୁନି। କାହିଁକି ମୁଁ ତାକୁ ଛୁଇଁ ପାରିବିନି? ମୁଁ ପଚାରୁଛି କାହିଁକି ଛୁଇଁ ପାରିବିନି? ମନ୍ଦିରରେ ସାକ୍ଷୀ ରଖି ସିଏ ମତେ ବାହା ହେଇଛନ୍ତି, ସିଏ ହଉଛନ୍ତି ମୋ ସ୍ୱାମୀ, ତାଙ୍କୁ ଛୁଇଁବାର ଅଧିକାର କଣ ଅଛି? ସେ ଅଧିକାର ତମେ ହରେଇ ବସିଛ ସନ୍ଧ୍ୟା। ସ୍ୱାମୀ ସନ୍ତକ ଶଙ୍କାଚିତ୍ରରେ ତମେ ଅମର୍ଯ୍ୟାଦା କରିଛ। ତମେ ଏ କଥାଟା କହୁଛ? ସମସ୍ତ ସ୍ତ୍ରୀ ଜାତି ପାଇଁ ତମେ କଳଙ୍କ ଚାଲିଛ। ଜୟନ୍ତ, ତମେ ଏ କଥା କହିପାରୁଛ? ମୁଁ ତମକୁ ବିଶ୍ୱାସ ଦେଇଥିଲି, ଏ କଥା ତମେ ବିଶ୍ୱାସ କରିପାରୁଛ? ବିଶ୍ୱାସର ସାରଥମ ଯୋଉଠି ପଥର ପାଲଟିଛି, ଆଶା ଯୋଉଠି କଣ୍ଟକିତ ହୋଇଯାଇଛି, ଆଶା ଯୋଉଠି ମରଚିକା ପାଲଟି ଯାଇଛି, ମୁଁ ବିଶ୍ୱାସ କରିବି କାହାକୁ? ତମକୁ ବିଶ୍ୱାସ କରିବାକୁ ପଡ଼ିବ। ମୁଁ ହଉଛି ତମର ସେଇ ସନ୍ଧ୍ୟା, ଯିଏ ତମ ହାତ ସହିତ ହାତ ମିଶେଇ ସାରା ଜୀବନ ବାଟ ଚାଲିବ ବୋଲି ତମକୁ କଥା ଦେଇଛି। ମୁଁ ହଉଛି ତମର ସେଇ ସନ୍ଧ୍ୟା, ଯିଏ ତମ ଭାଇ ସହିତ ଭାଇ ସଂସାର କରିବ ବୋଲି ତମକୁ ପ୍ରତିଶ୍ରୁତି ଦେଇଛି। ଏତେ ଜଲ୍ଦି ତମେ ସେ କଥାକୁ ଭୁଲିଗଲ କେମିତି? ନିତିର ପାଇଁ ବାଧ୍ୟ ହଉଛି। ସୀତା ମାତାଙ୍କୁ ହରେଇବା ପାଇଁ ପଡ଼ିଥିଲା, ଆଉ ତମେ ସେମିତି ଭୁଲ କଲେ ଅନୁତାପ କରିବ ଭାଇ, ବହୁତ ଅନୁତାପ କରିବ ଭାଇ, ବହୁତ ଅନୁତାପ କରିବ। ଭାଇ ଆଉ ତମେ କାହିଁକି ଠିଆ ହେଲ? ସମସ୍ତେ ସମସ୍ତଙ୍କ କଥା କହିଲେ, ଏବେ ତମେ ତମ ନିଷ୍ପତ୍ତି ଶୁଣେଇ ଦିଅ। ଆମେ ଘରେ ରହିବୁ, ତମେ ଘର ଛାଡ଼ି ଚାଲିଯିବୁ, ତମ ହାତରେ ନିର୍ଭର କରୁଛି। ନିଷ୍ପତ୍ତି ଦେବେ ନା ମୁଁ ଜୟନ୍ତକୁ ନେଇ ଏଇଠି ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ନାଇଁ ବୁଝିବି, ତମେ ଏକା ଯାଉନି, ମୁଁ ବି ତମ ସାথে ଯିବି। ଜୟନ୍ତ, କଣ କହିଲ ତମେ? କଣ କହିଲ? ତମେ ଏ ଘର ଛାଡ଼ି ଚାଲିଯିବ? ଆଉ କଣ କରିବି ଭାଉଜ, ତମେ କହୁନ? ଭଲ ଭାଇ ଯାହାକୁ ବାହା ହେଇ ଆଣିଥିଲି, ସିଏ ଯେତେବେଳେ ମୋ ବିଶ୍ୱାସରେ ବିଶ୍ୱାସ କଲା, କୁକୁଡ଼ା ଗୋଟେ ମନ୍ଦ ଅନ୍ୟର ଯାହା ମତ ଥିଲା, ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ। କାରଣ ନିଷ୍ପତ୍ତି ନେଇ ମୁଁ ଯଦି ଭୁଲ କରିଥାଏ, ତାହେଲେ ତମେ ମୋତେ କ୍ଷମା କରିଦେବ ଧର୍ମ, କ୍ଷମା କରିଦେବ। ମୁସଲିମ ଚାଲ।
ନିଆଁକୁ ଅଣ୍ଟିରେ ପୁରେଇ ମୁଁ ମୋର ସର୍ବଶାନ୍ତ କରିଥାନ୍ତି।